ଆଜି ମୁଁ ବନେଇଥିଲି ଚୁନା ମାଛରେ ପତ୍ରପୋଡ଼ା। ଆପଣମାନେ ଚୁନା ମାଛ ତ ଖାଉଥିବେ, ହେଲେ କେମିତି କି କ'ଣ କ'ଣ କରି ଖାଉଛନ୍ତି କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ ଦେଖିବା ଚୁନା ମାଛ ପତ୍ରପୋଡ଼ା ମୁଁ ଆଜି କେମିତି କରିଥିଲି। ପ୍ରଥମେ ମୁଁ ଅଧ କିଲୋ ମାଛ ଆଣିକି ତାକୁ ଭଲସେ ଧୋଇଦେଲି। ଧୋଇ ସାରିକି ଗୋଟେ ପାଛିଆକୁ ଛାଣିଦେଲି। ତାପରେ ଗାଙ୍ଗୁଲାରେ ସେଥିରେ ମାଛ ଦେଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ, ରସୁଣ, କଞ୍ଚା ଲଙ୍କା ଗୋଟେ ପେଷ୍ଟ, ଗୋଟା ପିଆଜ, ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା, ଟମାଟୋ କଟା, ସେଥିରେ ଟିକେ ସୋରିଷ ତେଲ ପକାଇକି ତାକୁ ସବୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତା ପଛରେ ଟିକେ ତେନ୍ତୁଳି ରସ ଦେଇଦେଲି। ତେନ୍ତୁଳି ରସ ଦେଇକି ତାକୁ ଭଲସେ ଗୋଳେଇକି 5 ମିନିଟ୍ ରଖିଥିଲି। ତାପରେ ପତ୍ର ଆଣିକି ପତ୍ରକୁ ଧୋଇ ସେଥିରେ ତେଲ ମାରି ଗୋଳେଇ ରଖିଥିବା ମାଛକୁ ଦେଇ ତାକୁ ଭଲସେ ସୂତାରେ ବାନ୍ଧିଦେଲି। ବାନ୍ଧି ସାରିଲା ପରେ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ ଟିକେ ତେଲ ଦେଇ ବାନ୍ଧି ରଖିଥିବା ମାଛକୁ ତା ଦେହରେ ଦେଇଦେଲି। ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ଏପଟ ସେପଟ କରି ତାକୁ 2-3 ଥର ଲେଉଟି ଦେଲି। ଏବେ ରେଡ଼ି ହେଇଗଲା ଆମର ଚୁନା ମାଛ ପତ୍ରପୋଡ଼ା। ସାଙ୍ଗମାନେ, ଏମିତି ଥରେ କରିକି ଖାଆନ୍ତୁ, ତାର ମଜା ନିଅନ୍ତୁ।